ଆପଣ ଦେଖୁଛନ୍ତି ଆମ୍ ଟିଭି। ଅନ୍ତେବାସୀ ଛାତ୍ରୀ ମୃତ୍ୟୁକୁ ନେଇ ଉତ୍ତେଜନା। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଦେବଶୋଳ ଆଶ୍ରମ ବିଦ୍ୟାଳୟରେ। ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଓ ମେଟ୍ରନଙ୍କ ଅବହେଳା ଯୋଗୁଁ ଛାତ୍ରୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ। ଯାହାକୁ ନେଇ ଅଭିଭାବକ ଓ ଗ୍ରାମବାସୀ ବାରିପଦା ଅମର୍ଦ୍ଦା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ତେବେ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀ ପାନ ହାଁସଦା ଆଶ୍ରମର ହଷ୍ଟେଲରେ ରହୁଥିଲେ। କିନ୍ତୁ 3-4 ଦିନ ତଳେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଔଷଧ ଖାଇବା ପରେ ସୁସ୍ଥ ହୋଇଯାଇଥିଲେ। ହେଲେ ଗତକାଲି ସକାଳୁ ହଠାତ୍ ପାନ ଅସୁସ୍ଥ ହୋଇ ପଡ଼ିଥିଲା ବେଳେ ମେଟ୍ରନଙ୍କୁ ଜଣାଇଥିଲେ। ଅନ୍ୟପଟେ ଆଶ୍ରମ ବିଦ୍ୟାଳୟ ଠାରୁ ରାସ ଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୂରତା 1.5 କିଲୋମିଟର ହୋଇଥିଲେ ବି ମେଟ୍ରୋନ କିମ୍ବା ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏହାକୁ ଗୁରୁତ୍ୱ ଦେବା ବଦଳରେ ଖାମଖିଆଲି ଭାବେ ନେଇଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ମୃତ ଛାତ୍ରୀର ପରିବାରକୁ ଖବର ଦେବା ସହିତ ରାତି 8ଟାରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ନେବା ବାଟରେ ଛାତ୍ରୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏବଂ ମେଟ୍ରୋନଙ୍କ ଦାୟିତ୍ୱ ପାଳନରେ ଅବହେଳା ଯୋଗୁଁ ଗୋଟେ ମୂଲ୍ୟବାନ ଜୀବନ ବଳି ପଡ଼ିଯାଇଛି ବୋଲି ଅଭିଯୋଗ କରି ମୃତ ଛାତ୍ରୀର ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ଏବଂ ସମ୍ପୃକ୍ତକୁ ତୁରନ୍ତ ସସ୍ପେଣ୍ଡ କରାଯିବା ସହିତ ହତ୍ୟା ଅପରାଧରେ ଗିରଫ କରାଯିବାକୁ ଦାବି କରି ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ମୋ ନାମ ହେଉଛି ଲକ୍ଷ୍ମଣ ମୁର୍ମୁ ଆଉ ଆମେ ଅଭିଭାବକମାନଙ୍କର କମିଟି ୱିଥ୍ ପେସା କମିଟି ତରଫରୁ ଆମେ ଏଠି ରାସ୍ତା ରୋକ କରିଛୁ। ଯେହେତୁ ଏଠି ଦେବସୁରରେ ସେବାଶ୍ରମ ଅଛି, ଏଠି ବି ରହିଉଛନ୍ତି ପିଲାମାନେ, ଝିଅ ପିଲା ୱିଥ୍ ପୁଅ ପିଲା ରହୁଛନ୍ତି। ତ ଏଠି ଗୋଟେ ପାନ ହାସ୍ତା ଝିଅ ପିଲାଟି, ସିଏ ଜ୍ୱର ହେଉଥିଲା 2-3 ଦିନ ଆଗରୁ। କିନ୍ତୁ ଏଇଠୁ ଏଠି ଯେଉଁ ମାଷ୍ଟର ଆଉ ମେଟ୍ରନ୍ ରହୁଛନ୍ତି, ହେଡ୍ ମାଷ୍ଟର, ସେମାନେ ପ୍ରାୟ ଏଠି ସବୁବେଳେ ରହୁନାହାନ୍ତି କି ପିଲାମାନଙ୍କୁ ଏତେ ଟ୍ରିଟମେଣ୍ଟ କରୁନଥିଲେ କି ଦେଖା ଚାହାଁ କରୁନଥିଲେ। ଯେହେତୁ ଏଇଠୁ 1.5 କିଲୋମିଟର ଅଛି ଡାକ୍ତରଖାନା, ସେଇଠି ନେଇପାରିଲେ ନାହିଁ ଏବଂ ସେ ଗାର୍ଡ଼ିଆନ ମାନଙ୍କୁ ବି ଫୋନ୍ କରିକି କହିପାରିଲେନି ଯେ ପିଲା ତାଙ୍କର ଜ୍ୱର ହେଉଛି ବୋଲି। ରାସ୍ତା ଅବରୋଧ ଅଛି। କାଲି ଗୋଟେ ଯୋଉ ଆମର ଦେବଶୋଳ କନ୍ୟାଶ୍ରମର ଝିଅଟା ମରିଗଲା, ତ ସେଥିପାଇଁ ସେମାନେ ତାଙ୍କର ଡିମାଣ୍ଡ ଅଛି କ'ଣ, ସେ ଯୋଉ ମେଟ୍ରନ୍ ଆଉ ହେଡମାଷ୍ଟରଙ୍କ ଆଲିଗେସନ ନେଗ୍ଲିଜେନ୍ସ ପାଇଁ ସେମାନେ ସେଥିପାଇଁ ଡିମାଣ୍ଡ କରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି। ଆଉ ଆନ୍ଦୋଳନ କଲେ ପ୍ରଶାସନିକ ଆସିଲେ ତାପରେ ଆଲୋଚନା ହବ। ଆଉ ଆମେ ତ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣା ଉପରେ ନଜର ରଖିଥିବା ବେଳେ ପ୍ରଶାସନ ପକ୍ଷରୁ ଆଲୋଚନା ପାଇଁ କେହି ଆସିନଥିବା ଭଳି ଘଟଣାକୁ ନେଇ ଅଧିକ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ରାସ ଗୋବିନ୍ଦପୁର ଥାନା ପୋଲିସ ମୃତ ଛାତ୍ରୀ ପାନର ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ବେଟି ପଢାଓ ବେଟି ବଚାଓର ସ୍ଲୋଗାନ ସରକାର ଦେଉଥିବା ବେଳେ ସରକାରୀ କର୍ମଚାରୀମାନଙ୍କ ଅବହେଳା ପାଇଁ ଯାଉଛି ଜୀବନ। ଅବହେଳିତ ଆଦିବାସୀ ସମ୍ପ୍ରଦାୟର ବିକାଶ ସହ ଶିକ୍ଷିତ କରାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଆଦିବାସୀ ଛାତ୍ରାବାସ ନିର୍ମାଣ କରାଇ ମାଗଣାରେ ଖାଇବା, ରହିବା, ପୋଷାକ, ପୁସ୍ତକ ଯୋଗାଇ ଆସୁଛନ୍ତି। ହେଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଥିଲେ ମଧ୍ୟ ଠିକ୍ ସମୟରେ ଆଶ୍ରମ ବିଦ୍ୟାଳୟ କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ନେଉନଥିବାରୁ ଛାତ୍ରଛାତ୍ରୀମାନେ ମରଣ ମୁହଁରେ ପଡୁଥିବା ଦେଖିବାକୁ ମିଳିଛି। ହେଲେ ଦାୟିତ୍ୱ ପାଳନରେ ଅବହେଳା କରୁଥିବା କର୍ମଚାରୀମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସରକାରୀ ଦୁର୍ବଳତା ଅଧିକ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ହେଉଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।